ଆଜି ଦଶହରା, ଆଜି ହେଉଛି ବିଜୟା ଦଶମୀ। ତେଣୁ ବିଜୟା ଦଶମୀ ଦଶହରା ଉପଲକ୍ଷେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଓଡ଼ିଆ ଘରର ପରମ୍ପରା ହେଉଛି ପିଠା। ସେ ଯେକୌଣସି ପୂଜା ପର୍ବଣା ହେଉ, ଆମର ଯେକୌଣସି ପିଠା ହେଉ, ମଣ୍ଡା ପିଠା ହେଉ, କାକରା ପିଠା ହେଉ, ଆରିସା ପିଠା ହେଉ, ପୋଡ଼ ପିଠା ହେଉ, ଆମର କିଛି ବି ଗୋଟେ ପିଠା ବିନା ଆମର ପୂଜା ପର୍ବଣୀ ଅଧୁରା। ସେଥିପାଇଁ ଆଜି ଆମ ଘରେ ବନିଛି ସୁଜି କାକରା ପିଠା, ସେ ପୁଣି ନଡ଼ିଆ ପୁର ସହିତ। ହଁ, ସୁଜି କାକରା ପିଠା ଯଦି ଟିକେ ଭଲସେ ନ ବନିବ, ତା ଖାଇବାରେ ଏତେ ମଜା ନଥାଏ। କାରଣ ଅଲଗା ପିଠା ଚଳିଯାଏ, କିନ୍ତୁ ଏ କାକରା ପିଠାଟା ଯେହେତୁ ଛଣା ହେଇଥାଏ, ତେଲ ତେଲିଆ ଲାଗେ। ତେଲିଆ ପିଠା ଟିକେ ଖାଇବାକୁ ଭଲ ଲାଗେନି ଭଲସେ ନ ଜଣେଇଲେ, ଭଲସେ ନ କରିଲେ। ଆଜି ବନିଲା, ଆଜି ଯାହା ହଉ ବଢ଼ିଆ କାକରା ପିଠା ବନିଲା। ଆଉ ଏମିତି ବି ଓଡ଼ିଶାରେ ଟିକେ ଟିକେ ବର୍ଷା, ବର୍ଷା ସାଙ୍ଗରେ କାକରା ପିଠାର ମଜା ପୁରା ଅଲଗା। ଚାଲ, ସନ୍ଧ୍ୟାବେଳେ ଆଜି ପୁଣି ମାଆଙ୍କୁ ଦର୍ଶନ କରିବା। ଆଜି ଯେହେତୁ ଦଶମୀ, ରାବଣ ପୋଡ଼ି, ତେଣୁକରି ରାବଣ ପୋଡ଼ି ଦେଖିବା, ମାଆଙ୍କୁ ଦର୍ଶନ